Subscribe my ଯଦି ମୋ ପାଇଁ କିଛି YouTube ତ୍ୟାଗ କରିଛ, channel ତାର କୁହ at ତମ ତ୍ୟାଗର ମୂଲ୍ୟ କେତେ Sedananda ଟଙ୍କା? Entertainment. ମୋ ପାଇଁ କି ତ୍ୟାଗ କରିଛ? ଆରେ କୁହ ମତେ। କଣ କହିବି? ଫଳ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରି ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡ଼ିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ତାଙ୍କ ପାଇଁ କି ତ୍ୟାଗ କରିଛି।